ମାସିକ ପରଫର୍ମାନ୍ସକୁ, ମାସିକ ଭିତରେ କୌଣସି ରାଜ୍ୟ ସରକାର ପରଫର୍ମାନ୍ସକୁ ଜଜ୍ କରାଯାଇ ନପାରେ କି ସମୟ କମ୍, ବଜେଟ୍ ବି ଆଣିନାହାନ୍ତି। କିନ୍ତୁ ହଁ, ଗୋଟେ କଥା ସତ୍ୟ, ଅନେକ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛନ୍ତି, ଅନେକ କଥା କରିବେ ବୋଲି ଜନସାଧାରଣଙ୍କୁ ବୁଝେଇଛନ୍ତି ବା କହିଛନ୍ତି ବା ଓଡ଼ିଶାର ଜନସାଧାରଣ ତାଙ୍କୁ ନିର୍ବାଚିତ ମଧ୍ୟ କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ମାସେ ଭିତରେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ଆମେ କହିଛୁ, ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ। ଯେହେତୁ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ପ୍ରଗତି ଆମର ଲକ୍ଷ୍ୟ, ତେଣୁକରି ସରକାର ଓଡ଼ିଶା ପ୍ରଗତି ଉପରେ ନଜର ଦିଅନ୍ତୁ ଏବଂ ସେ ପଥରେ ଚାଲନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ। ଯଦି ସେ ପଥରୁ ସେ ବିଚ୍ୟୁତି ହେବେ, ନିଶ୍ଚିତ ଭାବରେ ଆମେ ଗୋଟେ ଦୃଢ଼ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସରକାରଙ୍କୁ ଚେତାଇବୁ ଏବଂ ଶାଣିତ ଆକ୍ରମଣ ହେବାଟା ସୁନିଶ୍ଚିତ, ଏହାର କୌଣସି ଦ୍ୱିମତ ନାହିଁ। ଯଦି ଆପଣ ଆରମ୍ଭ କରିବା, ଯଦି କହିବା କଥା ହେଉଛି, ଆପଣଙ୍କର ମାନ୍ୟବର ମନ୍ତ୍ରୀମାନେ, ମନ୍ତ୍ରୀପଦ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନଙ୍କର ଯେଉଁ ଆଚରଣ, ଉକ୍ତି, ୟା ଭିତରେ ଅନେକ ବ୍ୟତିକ୍ରମ ଦେଖାଯାଉଛି। କେଉଁ ମନ୍ତ୍ରୀ କେଉଁ କଥା କହୁଛନ୍ତି ତା ଠିକଣା ନାହିଁ। ଯେଉଁ ବିଭାଗର ମନ୍ତ୍ରୀ ସେ ବିଭାଗ କଥା ନ କହିକି ଅନ୍ୟ ବିଭାଗ କଥା କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଭାଗ ମନ୍ତ୍ରୀ ମଧ୍ୟ ତାକୁ ଖଣ୍ଡନ କରୁଛନ୍ତି, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ନୂଆ ମନ୍ତ୍ରିମଣ୍ଡଳରେ ମାନ୍ୟବର ମନ୍ତ୍ରୀମାନଙ୍କର ଭିତରେ କୌଣସି କୋଅର୍ଡିନେସନ ନାହିଁ, ସମନ୍ୱୟତା ନାହିଁ। ତ ବିଭିନ୍ନ ସମୟରେ ଆପଣ ବିଭିନ୍ନ ଷ୍ଟେଟମେଣ୍ଟ ବିଭିନ୍ନ ମନ୍ତ୍ରୀଠାରୁ ଶୁଣୁଥିବେ, ଦରକାର ପଡ଼ିଲେ ମଧ୍ୟ ସେ ଅନ୍ୟ ବିଭାଗର କଥା ମଧ୍ୟ ସେ କହୁଛନ୍ତି, ଯେଉଁଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧିକାର ଅଛି କି ସେ ସମଗ୍ର ସରକାର ଉପରେ ବା ସବୁ ବିଭାଗ ଉପରେ କହିପାରିବେ। କିନ୍ତୁ ଗୋଟେ ମାନ୍ୟବର ମନ୍ତ୍ରୀମାନେ ଯାହା ଇଚ୍ଛା ତାହା କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଖଣ୍ଡନ କରୁଛନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କ ମଦ ନିବାରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଲେ, କିନ୍ତୁ ଏକ୍ସାଇଜ ମନ୍ତ୍ରୀ ତାକୁ ପରବର୍ତ୍ତୀ ଅବସ୍ଥାରେ ଖଣ୍ଡନ କଲେ। ଏଇଭଳିଆ ଅନେକ ନଜିର ଦେଖାଗଲାଣି। ତାପରେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରାରେ ଯେଉଁଭଳି ଘଟଣା ଘଟୁଛି, ସରକାର କେତେବେଳେ କେଉଁ କଥା କହୁଛନ୍ତି, ଫେର ପଛଘୁଞ୍ଚା ଦେଉଛନ୍ତି, ଫେର ତାକୁ ଆଣିକି କରୁଛନ୍ତି। ତେଣୁକରି ଏ କଥା ଉପରେ ବଖାଣିଆ ଆବଶ୍ୟକତା ନାହିଁ। ସମସ୍ତେ ଜାଣୁଛନ୍ତି କିଭଳି ଭାବରେ ଘଟଣା ଘଟି ଚାଲିଛି। ଏବଂ ସବୁ ଯାଏଁ ବଡ଼ କଥା ହେଉଛି କି ମାସେ ହେଇଗଲା କି ରାଜ୍ୟ ସରକାର ବର୍ତ୍ତମାନ ଏଜି ଆପଏଣ୍ଟ କରିପାରିଲେ ନାହିଁ। ଆଟର୍ଣ୍ଣି ଜେନେରାଲ ଯଦି ନ ହେବ, ତାହେଲେ ଆପଣଙ୍କର ସରକାରୀ ତହବିଲର ଯେଉଁ କେସ୍ ଗୁଡ଼ା ରହିଛି ବା ସରକାରଙ୍କ ତରଫରୁ ଯେଉଁ ପକ୍ଷ ରଖାଯିବା କଥା କୋର୍ଟରେ ବିଭିନ୍ନ କେସ୍ରେ, ସେଟା ରଖାଯାଇ ପାରୁନାହିଁ। କେତେ ଦୂର ଆପଣମାନେ ଜାଣନ୍ତୁ, ମୁଁ କଥା ଜାଣିନି, ଗୋଟେ କେସ୍ରେ ମଧ୍ୟ 10,000 ଟଙ୍କା ଫାଇନ୍ ମଧ୍ୟ ହେଇଛି, ଯେହେତୁ ସରକାର ତରଫରୁ କେହି ପକ୍ଷ ରଖିପାରିଲେ ନାହିଁ। କାହିଁ ସରକାର ଏ ବିଷୟରେ ବିଳମ୍ବ କରୁଛନ୍ତି ମଧ୍ୟ କହିହେଉନି। ବୋଧେ ନଜିର ଅଛି କି ବୋଧେ ପ୍ରଥମ ଥର ରାଜ୍ୟ ସରକାର ଶପଥ ନେବାର ମାସେ ପର୍ଯ୍ୟନ୍ତ ମଧ୍ୟ ହେଲା ପରେ ମଧ୍ୟ ଏଜି ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ, କ୍ୟାବିନେଟ୍ରେ ମଧ୍ୟ ଯେଉଁ କଥା ଆଲୋଚନା କରାଯାଉଛି, ପୁରୁଣା ବିଲ୍ ଯେଉଁଗୁଡ଼ା କି ପାରିତ ହେଇକି, ଗେଜେଟ୍ ନୋଟିଫିକେସନ୍ ହେଇକି ଆପଣଙ୍କର ପାରିତ ହେଇସାରିଲା କି କାର୍ଯ୍ୟକାରୀ ହେଇସାରିଲା ପରେ ଫେର ସେଇଭଳି ଜିନିଷକୁ କ୍ୟାବିନେଟ୍ କିଭଳି ପାସ୍ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ସେଟା ଗଣମାଧ୍ୟମରେ ପଢ଼ିକି କହୁଛନ୍ତି କି ଆଜିର କ୍ୟାବିନେଟ୍ ନିଷ୍ପତ୍ତି କ'ଣ। ଅତ୍ୟନ୍ତ ଦୁଃଖଦାୟକ କଥା। ତ ଏଭଳି ଅବଶ୍ୟ ନୂଆ ସରକାର ଅଛି, ଟାଇମ୍ ଲାଗିବ ସରକାରଙ୍କୁ ନିଜ କାର୍ଯ୍ୟକ୍ରମକୁ ଠିକ୍ କରିବା ପାଇଁ। କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଆଖି ଆଗକୁ କଥା ଆସୁଛି, ଏହାଠୁ ସ୍ପଷ୍ଟ ଜଣାପଡ଼ୁଛି ସରକାର ଗୋଟେ ସମନ୍ୱୟ ଅଭାବରୁ ବା ସମନ୍ୱୟ ରକ୍ଷା ନ କରାଯାଇ ସରକାର ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଖାସ କରି ଯେଉଁ ନିର୍ଣ୍ଣୟ ମାନେ ନିଆଯାଉଛି, ସରକାର ଯେଉଁ ନିଷ୍ପତ୍ତି ବା ନିର୍ଣ୍ଣୟ ନେଉଛନ୍ତି, ତା ଦେହରେ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ଏବଂ ଗୋଟେ କଥା ଏମିତି ଜଣାପଡ଼ୁଛି କି ନିଷ୍ପତ୍ତି ବୋଧେ ଏଠୁ ହେଉନାହିଁ, ବୋଧେ ନେତାମାନେ ଅପେକ୍ଷା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଛନ୍ତି କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ। ତ ଏବେ ତ ପ୍ରଥମ ମାସ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତ ସଦାବେଳେ କୁହାହେଉଛି କି 100 ଦିନ, ତ 100 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା। 100 ଦିନରୁ 30 ଦିନ ଗଲା, ଆଉ 70 ଦିନ ରହିଲା। ଆଗକୁ ବଜେଟ୍ ମଧ୍ୟ ଅଛି, କିଭଳି ଭାବରେ ସରକାର ତାଙ୍କ କଥାକୁ ପ୍ରତିବାଦ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ଭିତରେ ଯାହା ଦେଖାଗଲା, ସରକାରଙ୍କ ଭିତରେ ସମନ୍ୱୟତା ନାହିଁ। ସରକାରଙ୍କ ଆଚରଣ, ଉଚ୍ଚାରଣ ଏବଂ ସରକାରଙ୍କ ଯେଉଁ କର୍ତ୍ତବ୍ୟ ଭିତରେ ହେଳା ଦେଖାଯାଉଛି ଏବଂ ସମନ୍ୱୟତାର ଅଭାବ ଦେଖାଯାଉଛି। ଦିନ ପୁରୀ ରାଜଭବନ ଠାରେ ଘଟିଥିବା ଘଟଣା, ଯାହା ସୋସିଆଲ ମିଡିଆ ହେଉ ବା କିଛିଟା ନ୍ୟାସନାଲ ଚ୍ୟାନେଲରେ ମଧ୍ୟ ଇଏ କଥା ରିପୋର୍ଟ କରାଯାଇଛି ଯେ ମାନ୍ୟବର ଓଡ଼ିଶାର ରାଜ୍ୟପାଳଙ୍କର ଯିଏ ପୁଅ ଅଛନ୍ତି ଲଲିତ କୁମାର, ସେ ଜଣେ ସରକାରୀ କର୍ମଚାରୀ ଏଏସ୍ଓ, ତାଙ୍କୁ ସେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା କି ଜଣେ ସରକାରୀ କର୍ମଚାରୀକୁ ରାଜ୍ୟରେ ଯେ ସର୍ବୋଚ୍ଚ ପାହ୍ୟାରେ ଯେ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କର ପୁଅ ଏଭଳି ଆଚରଣ କରିବ ଗୋଟେ ସରକାରୀ ଅଫିସରଙ୍କୁ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଏଠି କଥା ହେଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିଏ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ସେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ, ଏବଂ ନିର୍ବାଚନଠୁ ଆରମ୍ଭ କରି ନିର୍ବାଚନ ପର ପର୍ଯ୍ୟନ୍ତ ବହୁତ କଥା ନ୍ୟାୟ କଥା କହି ଆସିଛନ୍ତି, ସାଧାରଣ ଲୋକଙ୍କ କଥା ବୁଝିବେ ବୋଲି କହି ଆସିଛନ୍ତି। ମୋର ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେବ, ଯେହେତୁ ସେ ଗୃହ ଏବଂ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ, କି ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ, ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେ କାର୍ଯ୍ୟରତ ଥିଲେ ମାନ୍ୟବର ଜିଲ୍ଲା ରାଜ୍ୟପାଳଙ୍କର ପୁରୀ ଭବନରେ ଏବଂ ତାଙ୍କୁ ଡାକି ଯେଉଁଭଳି ଭାବରେ ତାଙ୍କ ପୁଅ ଆସଲ୍ଟ କରିଛନ୍ତି, ସେ ସଂକ୍ରାନ୍ତରେ ସେ ପୁରୀ ଥାନାରେ ଏତଲା ଦେଇଛନ୍ତି। ମାନବାଧିକାର କମିଶନରେ ମଧ୍ୟ ତାଙ୍କ ପକ୍ଷରୁ ଯାଚିକା ଦାଏର କରାହେଇଛି। ସେ ବି ତାକୁ ଗ୍ରହଣ କରି ତା ରିସିପ୍ଟଟା ମଧ୍ୟ ଦେଇଛନ୍ତି। 7 ତାରିଖରୁ ଆଜି ହେଇଗଲା 13 ତାରିଖ। ନା ଇଏ ସଂକ୍ରାନ୍ତରେ ଏଫଆଇଆର୍ ଦେଲା ପରେ ପୁଲିସ କୌଣସି ପଚରାଉଚରା କରୁଛି, ନା ସେ ସଂକ୍ରାନ୍ତରେ ଯାହା ଧାରାବାହିକ କାର୍ଯ୍ୟକ୍ରମ ହେବା କଥା, ବିଧିବଦ୍ଧ କାର୍ଯ୍ୟକ୍ରମ ହେବା କଥା ପୁଲିସ ତରଫରୁ, ସେଟା ମଧ୍ୟ କରାଯାଇ ନାହିଁ। ୟା ପଛରେ କାରଣ କ'ଣ ଏବଂ ରହସ୍ୟ କ'ଣ? ଯେଉଁ କଥା ଆପଣ ମୋତେ ଟିକେ ଆଗରୁ ପଚାରିଲେ, ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯଦି ରାଜ୍ୟପାଳଙ୍କର ସୁପୁତ୍ର ଯଦି ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରିବେ ଆଉ ତାଙ୍କୁ ଆକ୍ରମଣ କରିବେ ବା ମାରଧର କରିବେ ଏବଂ ତାଙ୍କୁ ଯଦି ରାଜ୍ୟ ସରକାର ଶାସ୍ତି ଦେଇପାରିବ ନାହିଁ, ଯେଉଁ କଥା କୁହାହେଉଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯିବ, ଏଟା କେଦୂର ଶାଣିତ ହେବ ଏବଂ କେଦୂର ୟାକୁ ଲୋକ ବିଶ୍ୱାସ କରିବେ ଏବଂ ସରକାରୀ କର୍ମଚାରୀ ସରକାରଙ୍କୁ ବିଶ୍ୱାସ କରିବେ, ଏକ ପ୍ରଶ୍ନବାଚୀ। ବିଭିନ୍ନ ସମୟରେ ଆମେ ରାଜନୈତିକ ଦଳମାନେ ବା ଆମ କର୍ମକର୍ତ୍ତାମାନେ ମଧ୍ୟ ବ୍ଲକ ସ୍ତରଠୁ ହେଉ କି ତହସିଲ ହେଉ କି ଜିଲ୍ଲା ସ୍ତରରେ ମଧ୍ୟ ଅନେକ ସମୟରେ ସରକାରୀ ଅଫିସରଙ୍କ ସାଙ୍ଗରେ ତେରିମେରି ହେଇଥାଏ। କିନ୍ତୁ ଦୃଷ୍ଟାନ୍ତମୂଳକ ଭାବରେ ଯେବେ ବି ଏଭଳି ଘଟଣା ଘଟିଛି, ଚାହେ ଜିଲ୍ଲାପାଳ ହୁଅନ୍ତୁ, ଚାହେ ଏସ୍ପି ହୁଅନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁବେଳେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଅଦ୍ୟାବଧି ସରକାର ଏ ଘଟଣାବଳୀ ଉପରେ ଚୁପ୍ କାହିଁକି, ଏକ ସନ୍ଦେହ ସୃଷ୍ଟି କରୁଛି ଏବଂ ସରକାରଙ୍କ ଆଚରଣ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି କି ଇଏ ଛୋଟିଆ କଥା ନୁହେଁ। ଛୋଟ କର୍ମଚାରୀ ହେଇପାରନ୍ତି, କିନ୍ତୁ କଥାଟା ଛୋଟିଆ ନୁହେଁ। ତେଣୁ ଇଏ ଜିନିଷକୁ ଆଖି ଆଗରେ ରଖି ତାଙ୍କ କର୍ତ୍ତୃପକ୍ଷ ବା ପୁରୀ ଏସ୍ପିଙ୍କୁ ସେଇ ହିସାବରେ ନିର୍ଦ୍ଦେଶ ଦେବା ଦରକାର। ଡିଜିପି ଓଡ଼ିଶା, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା ଦରକାର। ଏ ବିଷୟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି କି କ'ଣ ରାଜ୍ୟ ସରକାର ୟା ଉପରେ ବିହିତ ପଦକ୍ଷେପ ନେଉଛନ୍ତି। ସେ ତ ଏଫଆଇଆର୍ ଦେଇଛନ୍ତି, ପୁଲିସ ଏପର୍ଯ୍ୟନ୍ତ ଡାକିଲେଣି କି ଆଲୋଚନା କଲେଣି କି କେସ୍ ରୁଜୁ ହେଇଛି ନା ହେଇନାହିଁ? ଯଦି କେସ୍ ରୁଜୁ ହେଇଛି, ତାର ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାହେଇଛି? କି ରାଜ୍ୟ ସରକାର କହୁଛନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରକୋଷ୍ଠ ଖୋଲୁଛନ୍ତି ସାଧାରଣ ଲୋକଙ୍କର ନ୍ୟାୟ ଦେବା ପାଇଁ, ଗ୍ରିଭେନ୍ସ ମଧ୍ୟ ନେଉଛନ୍ତି। ତେଣୁ ଖୋଦ୍ ଯେତେବେଳେ ସେ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ଆପଣଙ୍କର ଗୃହମନ୍ତ୍ରୀ ସେ, ତେଣୁ ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଅନୁରୋଧ କି ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ଆଉ ଆପଣଙ୍କ ପୁରୀ ଏସ୍ପି ଯିଏ ଅଛନ୍ତି, ତାଙ୍କୁ ଡାଇରେକ୍ସନ ଦିଅନ୍ତୁ। ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେଟା ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ଜଣାନ୍ତୁ।